ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ପୃଥିବୀର ସାତଟି ମହାଦେଶ ଓ ତା'ର କ୍ଷେତ୍ରଫଳ ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ଏସିଆ। ତାର କ୍ଷେତ୍ରଫଳ ହେଲା 1,64,94,216 ବର୍ଗ ମାଇଲ। ଦୁଇରେ ହେଲା ୟୁରୋପ। ତାର କ୍ଷେତ୍ରଫଳ ହେଲା 37,76,958 ବର୍ଗ ମାଇଲ। ତିନି ରହିଛି ଆଫ୍ରିକା। ତାର କ୍ଷେତ୍ରଫଳ ହେଲା 1,15,29,480 ବର୍ଗ ମାଇଲ। ଚାରିରେ ଅଷ୍ଟ୍ରେଲିଆ। ତାର କ୍ଷେତ୍ରଫଳ ରହିଛି 29,74,581 ବର୍ଗ ମାଇଲ। ପାଞ୍ଚରେ ଉତ୍ତର ଆମେରିକା। ତାର କ୍ଷେତ୍ରଫଳ ହେଲା 93,58,876 ବର୍ଗ ମାଇଲ। ଛଅରେ ହେଲା ଦକ୍ଷିଣ ଆମେରିକା। ତାର କ୍ଷେତ୍ରଫଳ ହେଲା 68,25,877 ବର୍ଗ ମାଇଲ। ସାତରେ ଆଣ୍ଟାର୍କଟିକା। ତାର କ୍ଷେତ୍ରଫଳ ରହିଛି 53,62,626 ବର୍ଗ ମାଇଲ। ଧନ୍ୟବାଦ।